দর্শক বন্ধু নমস্কার এক দমদার ভিডিও এপিসোড কথ দর্শক বন্ধু রাজ্যের লক্ষ লক্ষ গোপাল মানুষ খুশি খবর রাজ্য সরকার সে প্রণয়ন করছেন মুখ্যমন্ত্রী ক্রামাধান যোজনা বা এমকে ওয়াই এশ্চিত ভাবে নয় রাজ্য সরকার উৎপাদন এবং গোপাল ক্ষেত্রের এক যুগান্তকারী পদক্ষেপ এবং ওড়শা ইতিহাস প্রথম এগুলো স্পেশাল বা স্বতন্ত্র ভাব গোপাল কিছু যোজনা প্রণয়ন হয়ে নথম করে রাজ্য সরকার গোপাল স্বতন্ত্র ভাব যোজনা প্রণয়ন করেছেন এবং এখন ক্যাবিনেটরে প্রদান করেছেন এই যোজনা মুখ্যমন্ত্রী কামাধান যোজনা কো জ পূর্ণ গোপাল ওড়িশার ভূমিকা এবং এর পৃষ্ঠভূমি উপরে নজর পকাইবার আবশ্যকতা রয়েছে আমি শুনে ଶତକଡ଼ା ଅଶୀ ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ ମାତ୍ର ମାତ୍ର କୃଷି କାର୍ଯ୍ୟ ଅନିଶ୍ଚିତତା ଦେଇ ଗତି କରିଥାଏ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ତଥା ପାଣିପାଗ ଜଳବାୟୁ ଏବଂ ବୃଷ୍ଟିପାତ ଉପରେ ନିର୍ଭରଶୀଳ ଏଥିପାଇଁ ଅନେକ ଚାଷୀ ଶିକ୍ଷିତ ଯୁବକ ଯୁବତୀ ଚାଷ ବ୍ୟତୀତ ପ୍ରାଣୀ ପାଳନକୁ ଅଗ୍ରାଧିକାର ଭିତ୍ତିରେ ନିଜର ମୁଖ୍ୟ ଜୀବିକା ଭାବରେ ଗ୍ରହଣ କରିଛନ୍ତି ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ଏବଂ ଶୁଭଙ୍କର କଥା ଅଟେ ତେଣୁ ବିଗତ ଦଶନ୍ଧି ଦଶନ୍ଧି ଧରି ଏସବୁ ଦିଗକୁ ଆଖି ଆଗରେ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରାଣୀ ପାଳନର ଉନ୍ନତି ପାଇଁ ଗୋପାଳନର ଉନ୍ନତି ପାଇଁ ଅନେକ ପ୍ରକାର ଯୋଜନାମାନ ପ୍ରଣୟନ କରିଛନ୍ତି ମାତ୍ର ଏ ସମସ୍ତ ବାଦ୍ ଆମ ରାଜ୍ୟ ଓଡ଼ିଶା ବିଶେଷ କରି ଦୁଗ୍ଧ ଉତ୍ପାଦନରେ ସେପରି ଆଖି ଦୃଶ୍ୟ ଅଗ୍ରଗତି କରିପାରିନାହିଁ ପ୍ରାଣୀଗଣନାର ପରିସଂଖ୍ୟାନ ଉପରେ ନଜର ପକାଇଲେ ଜଣାଯାଏ ଯେ 2019 हजार उन्स गणना अनुजाई अनुजी राज्य रे शे तिन दशमिक छ दुई लक्ष गाई मैसी अन्ति जहाक पूर्व प्राणीगणना दुई हजार बार मसहा ठु पांच दशमिक पांच न शतडा कम कन् तथ्य अनुसार दैनिक दुग्ध उत्पादन दुई हजार चौध पन्ध्र मसहार ग्राम रु वृद्धि दुई हजार एकैश बइस मस दैनिक शरा ग्राम हुन्छ ଆହୁରି ମଧ୍ୟ ଜଣାଯାଇଛି ଯେ ଆମ ରାଜ୍ୟରେ ଦୁଇ ହଜାର ଉଣେଇଶ ପ୍ରାଣୀ ଗଣନାରେ ଦେଶୀ ଗାଈ ସଂଖ୍ୟା ହ୍ରାସ ପାଇଥିବା ସ୍ଥଳେ ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଶଙ୍କର ଜାତୀୟ ଗାଈମାନଙ୍କର ସଂଖ୍ୟା ବଢ଼ିଛି ଏହା ନିଶ୍ଚିତ ଭାବରେ ସୂଚାଉଛି ଯେ ଗୋ ପାଳନ କ୍ଷେତ୍ରରେ ଅଧିକ ଦୁଗ୍ଧ ଉତ୍ପାଦନ ତଥା ଗୁଣାତ୍ମକ ଗାଈ ପାଳନ ଉପରେ ଚାଷୀମାନଙ୍କର ଅଧିକ ଆଗ୍ରହ ବୃଦ୍ଧି ପାଇଛି ଆପଣମାନେ ଜାଣନ୍ତି ଦୁଗ୍ଧ ଏକ ପୁଷ୍ଟିକର ଖାଦ୍ୟ ସୁସ୍ଥ ରହିବା ନିରୋଗ ରହିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଦୁଗ୍ଧପାନ କରିଥାନ୍ତି ଏବଂ ଏହାକୁ ଆମ୍ଭେ ବିଭିନ୍ନ ଉପାୟରେ ସେବନ କରିଥାନ୍ତି ଆଇ ସିଏମ୍ଆର୍ ଅନୁଯାୟୀ ଜଣେ ବ୍ୟକ୍ତି ସୁସ୍ଥ ରହିବା ପାଇଁ ହେଲେ ଦୈନିକ ତିନିଶହ ଗ୍ରାମ ଦୁଗ୍ଧପାନ କରିବାର ଆବଶ୍ୟକତା ଅଛି ଆମ ଦେଶ ଭାରତ ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଦେଶ ଏବଂ ଆମ ଦେଶର ଜାତୀୟ ଦୁଗ୍ଧ ଉତ୍ପାଦନ ହାର ଚାରିଶହ ଚଉରାଳିଶ ଗ୍ରାମ ପର ଡେ ପର ହେ ତେଣୁ আম দেশ দুগ্ধ উৎপাদন আত্মনিভরশীল এবং ডায়রি সেক্টর ইজ ওয়ান অফ দ লার্জেষ্ট ইন্ডস্ট্রি ইন ইন্ডিয়া মাত্র এই তুলনায় আমাদের দৈনিক মুন্ড পিছা দুগ্ধ উৎপাদন মাত্র শহে চৌরাশ যা কি জাতীয় হার ঠার এক তৃতীয়াংশ এবং দুগ্ধ সমগ্ৰ আমগ্র ভারতের অঠরতম স্থানের রয়েছে

दुग्ध प्रदान गर्ाई मैँसी म लो प्रडक्सन क्यापासिटी दुग्ध उत्पादन ए गोपाल घास चास अल्टोमेटिभ फिडिङ सइलेज आजल आदि ग्रहणीयता चासी क्षेत्र क्षेत्रले नहे प्राणी चिकित्सा सेवा कृत्रिम प्रजनन ठिक समय रे चासी म राज्य राज्यले कम संख्यक प्राणी चिकित्सक प्राणीधन निरीक्षक प्राणी संख्या अनुपात अनुपती नपा উৎপাদিত দ্রব্য দুগ্ধর ঠিক মূল্য নাইব এবং ঠিক ভাবে এই দুগ্ধ মার্কেটিং বা বিক্রি নহেবা প্রাণী চিকিৎসা বাবদে চাষীন্ুজর ফিস বা ব্যবহারিক দেয় আদায় করা গোপালন ক্ষেত্রে স্পেশাল কমপ্লিট কমফ্রেন স্কিম হাতক নেণু এ সমস্ত দিগক তর্জমা করে রাজ্য সরকার এই আর্থিক বর্ষ দ মুখ্যমন্ত্রী কামধেন যোজনা বা এমকে ওয়াই প্রণয়ন করে এই যোজন্য বা হেড স্কিম অনেক সবসমস কৰি করে জনা যাই নিশ্চিত ভাবে স্বাগত যোগ্য পদক্ষেপ অটে আমার রাজ্যের দুগ্ধ উৎপাদন পাই, ও মইষি পাালন করা যাই থাকে তেমন এই গায়ে ও মইষি মান উন্নতি তথা দুগ্ধ উৎপাদন পাই ରାଜ୍ୟ ସରକାର ଏକ କମ୍ପ୍ଲିଟ ଯୋଜନା ପ୍ରଣୟନ କରିଛନ୍ତି ଏଥିରେ ଗାଈ ଓ ମଇଁଷି ପାଳନ କରିବା ପାଇଁ ପ୍ରାବଧାନ ରଖାଯାଇଛି ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଏକତିରିଶ ହଜାର ପାଞ୍ଚଶହ ଚାଷୀଙ୍କୁ ଗାଈ ପାଳନ ଏବଂ ଛଅ ହଜାର ତିନିଶହ ସଇଁତିରିଶ ଜଣ ଚାଷୀଙ୍କୁ ମଇଁଷି ପାଳନରେ ଅନ୍ତର୍ଭୁକ୍ତ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ସେହିପରି ଗାଈ ଓ ମଇଁଷି ମାନଙ୍କର ସୁରକ୍ଷା ଏବଂ ବୀମା ପାଇଁ ତିନିଲକ୍ଷ ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଅଛି ମାଇ ବାଛୁରୀ ମାନଙ୍କୁ ଉନ୍ନତ ଗାଈ କରିବା ପାଇଁ ସିଆରଏସ୍ ବା କାଫ୍ ରିୟାରିଙ୍ଗ ସ୍କିମ୍ ବାଛୁରୀ ପାଳନ ଯୋଜନା ହାତକୁ ନିଆଯାଇଛି ଗାଈ ଓ ମଇଁଷି ମାନଙ୍କୁ କୃତ୍ରିମ ପ୍ରଜନନ ପାଇଁ ବ୍ୟୟବରାଦ ସାଙ୍ଗକୁ ମାର୍କେଟିଂ ଏବଂ ଚାଷୀମାନଙ୍କୁ ଦୁଗ୍ଧର ଉଚିତ ମୂଲ୍ୟ ବାବଦରେ ଓମଫେଡକୁ ସହାୟତା ପ୍ରଦାନ ଆଦି ବ୍ୟାପକ ଯୋଜନା ମାନ ହାତକୁ ସରକାର ନେଇଛନ୍ତି ଏହି ଯୋଜନାରେ ସରକାର ଆଗାମୀ ପାଞ୍ଚ ବର୍ଷ ଦୁଇ ହଜାର ଚବିଶ ପଚିଶରୁ ଦୁଇ ହଜାର ଅଠେଇଶ ଅଣତିରିଶ ମଧ୍ୟରେ चौधश तेइस दशमिक चार सात कि टा खर्च केखापा पन्ध्र लक्ष सडचालिस हजार आठश सैँतिस जन गोपाक उपकृत हे योजना निश्चित भावना ओडार लक्ष लक्ष गोपाक मैले तथा आम राज्य दुग्ध उत्पादन वृद्धि एक जुगा जोजना हे ए सन्देह नै